ପିଲାମାନେ ଆମେ ଆଜି ନୂଆ ଗୀତଟେ ଶିଖିବା ହେଲା ଓଜନ ବିଷୟରେ। କା ବିଷୟରେ? ଓଜନ ବିଷୟରେ। ଗୀତ ମାଧ୍ୟମରେ ଆମେ ଓଜନ ବିଷୟରେ ଆମେ ଶିଖିବା ହେଲା। କୁନି କୁନି ତମେ କେଉଁଠି ଅଛ? ଓଜନ ଶିଖିବା ଏଠିକି ଆସ। କୁନି କୁନି ତମେ କେଉଁଠି ଅଛ? ଓଜନ ଶିଖିବା ଏଠିକି ଆସ। ଦେଖରେ ସାଙ୍ଗମାନେ ଏଟା ତୋରା ଜୁଟିଏ। ଦେଖରେ ସାଙ୍ଗମାନେ ଏଟା ତୋରା ଜୁଟିଏ। ଜିନିଷର ଓଜନ ମପାଯାଏ। କୁନି କୁନି ତମେ କେଉଁଠି ଅଛ? କୁନି କୁନି ତମେ କେଉଁଠି ଅଛ? ଓଜନ ଶିଖିବା ଏଠିକି ଆସ। ବଟକରା ରଖିବା ଗୋଟିଏ ପଟେ। ବଟକରା ରଖିବା ଗୋଟିଏ ପଟେ। ଜିନିଷ ରଖିବା ଅପର ପଟେ। ବଟକରା ରଖିବା ଗୋଟିଏ ପଟେ। ଜିନିଷ ରଖିବା ଅପର ପଟେ। ବଟକରା ଆଉ ଜିନିଷ ଥିବ। କରଜ କଣ୍ଟାଟି ସମାନ ଥିବ। ଆସରେ ସାଙ୍ଗମାନେ ଆସରେ ସାଙ୍ଗମାନେ କରିବା ବିଗି ଓଜନ। ଆସରେ ସାଙ୍ଗମାନେ କରିବା ବିଗି ଓଜନ। ଘରକୁ ନେବା ସାମାନ। କୁନି କୁନି ତମେ କେଉଁଠି ଅଛ? କୁନି କୁନି ତମେ କେଉଁଠି ଅଛ? ଓଜନ ଶିଖିବା ଏଠିକି ଆସ। କୁନି କୁନି ତମେ କେଉଁଠି ଅଛ? ଓଜନ ଶିଖିବା ଏଠିକି ଆସ। ତାହେଲେ ସବୁ ଜାଣିଲ ନା? ବୁଝିଲେ କି ନାହିଁ? ହଉ ଠିକ ଅଛି, ଆମେ ଆଜି ଏତିକି ରଖିଥିବା। ଆସନ୍ତା କାଲିକି ଆଉ ଗୋଟେ ଗୀତରେ ଆମେ